কুলিং করার জন্য এবার হিট হবে সবাই এটি কোন হব ট্রান্সমিশন খালি আমি মানে ইয়ে যে নর্মাল এয়ার পুরে দেওয়া তো তেল নষ্ট হয়ে যাবে আমার তেলটা আমি ইম্পর্টেন্ট সেটা আমি কিন্তু বেলর খুঁজছি কিন্তু এটি অয়েল দুটা এয়ার ডাইরেক্ট কন্টাক্ট আছে আমি তাহলে গোটে এক্সপানশন গোটে বেলুন আছে বেলুন টাইপের গোটে তাঁকে সে বেলুনটা কনেক্ট হয়েছি আর সেটা মানে এই ব্রেদর সহ কনেক্ট হয়েছি সে বেলুন ভিতরে হি এয়ার রয়েছে তা এয়ার ডাইরেক্ট অয়েল সহ কন্টাক্ট হচ্ছে মোটর ফ্যান দেখো বেলুনটা ভিতরে হচ্ছে হ্যাঁ তা ভিতরে আসলে ময়েশ্চার যদি ওই আপজার করিও না এটা সিলিকা জেল যেটা নরমাল কন্ডিশন এটা ব্লু শেক রয়েছে হ্যাঁ এটা রেড হয়ে যাবে বলে এই পিঙ্ক কালার হয়ে যাবে হ্যাঁ পিঙ্ক কালার মানে খারাপ হয়ে যাবে কেমি চেঞ্জ করে ধর আমার এটা ভি টিকে খারাপ হয়ে গেল এটা কেমি কোন করিবা রিকন্ডিশন কেমি করি কেমি স্যার পড়াই তো আইডিয়া রে ধর আমার টিকা অধিকা ধরে 35 দরকার যদি অধিকা ভোল্টেজ হবে না মালকান 35 হচ্ছে স্যার ইনপুট যদি অধিকা ভোল্টেজ আসে স্যার তাঁকর ট্যাপ চেঞ্জ হবে না তাঁকর ডিস্ট্রিবিউশন বলে আমি এইটা কোন ট্যাপ চেঞ্জিং করিবা ট্যাপ চেঞ্জিং করি কি অটোমেটিক পাইছে স্যার অটোমেশন আগু সব পড়িও আমি স্যার ডিপ্লোমা করি ডিগ্রি ফিল করি পড়িও বলছে তো মানে ভোল্টেজ হাই ডাউন হ্যাঁ বুঝলি স্যার দু সাইডে রাখলে হবে কিন্তু আমি রাখে সব আমি সব কোন সাইডে রাখে না এইচপি সাইড
ତାପରେ ଦେଖ ଏଇଟା ହଉଛି ଟ୍ରାନ୍ସଫର୍ମର ଟ୍ୟାଙ୍କ, ଏଇଟା ହଉଛି ଅଏଲ୍ ଟିକ ଇଏ ଅଲଗା ହେଇଛି, ଏ ତାଙ୍କ ଅଲଗା ଆଉ ଅଏଲ୍ଟା ତାଙ୍କ ନୁହଁ, ଟ୍ରାନ୍ସଫର୍ମର ଅଏଲ୍ର କାମ କ'ଣ ସାର୍? କୁଲିଂ କରିବ ଆଉ ଇନ୍ସୁଲେସନ୍ କରିବ, କୁଲିଂ କରିବ ଇନ୍ସୁଲେସନ୍ କରିବ, ତାପରେ ଆର୍କ କୁଞ୍ଚିଂ ବି କରିବ, ଗୋଟେ ଏକ୍ସଟ୍ରା ଫଙ୍କସନ୍ ଅଛି ଆର୍କ କୁଞ୍ଚିଂ, ଯାହା ଭିତରେ ଆମେ ଏମିତି ବୁଲେଇବା ଟ୍ୟାପ୍ ଚେଞ୍ଜ କରିବା ସେଟା ଆର୍କ ହବ, ଆର୍କ ହେଲେ ସେ ଇନ୍ସୁଲେସନ୍ କରିବ, ସେଥିପାଇଁ ଆମେ କହୁଛୁ ଆକୁ କାର୍ବନ ହେଇଯିବ ନା, ଆର୍କ ହେଲେ ସେ ଅଏଲ୍ରେ କାର୍ବନ ହବ, ସେଥିପାଇଁ ଆକୁ ଆମେ ଏ ଅଏଲ୍କୁ ଅଲଗା କରୁଛି, ଆର୍ ଚମ୍ବର ଅଲଗା ଆର୍ ଚମ୍ବର ଅଲଗା, ଆର୍ ଗୋଟେ କମ୍ପାନୀ ଛୋଟ ଆର୍ ଗୋଟେ ବି ରହିଲା ବେଦ ରହିଲା ଏଇଟା କି ସାର୍, ତାର ଅଲଗା ଆର୍ ଅଲଗା, ତାପରେ ବୁକ୍ କରି ଦେଲେ ଜାଣିବ, ବୁକ୍ କରି ସାର୍ ଏଇଟା ସାର୍ ଏଇଟା ଏଇଟା ସାର୍ ଉପରେ ଏଇ ଯାକ ଏଇ ଦୁଇଟା ପାଇପ୍ ଭିତରେ ଲାଗିଛି କାମ ମାନେ ଯେତେବେଳେ ଟ୍ରାନ୍ସଫର୍ମର ଫଲ୍ଟ ଆସିଲା କିଛି ମାନେ ଇଣ୍ଟର୍ନାଲ୍ ଫଲ୍ଟ ଆସିଲା ସେଟାକୁ ଡିଟେକ୍ଟ କରିବ, ଧର କିଛି ମାନେ ତା ଭିତରେ ପାର୍କିଂ ହେଲା ଗ୍ୟାସ୍ ହେଇଗଲା, ସେ ଗ୍ୟାସ୍ଟାକୁ କ'ଣ କରିବ, ଗ୍ୟାସ୍ ଆକ୍ଚୁଏଟ୍ ରିଲେ ଗୋଟେ ସେ ମାନେ ସେଟା ଗ୍ୟାସ୍ଟାକୁ ଉପରେ ପଠେଇ ଇଣ୍ଟର୍ନାଲ୍ ଫଲ୍ଟ ହେଲେ ସେଟାକୁ କ'ଣ କରିବ ଡିଟେକ୍ଟ କରିବ, ମାନେ ଆଲାର୍ମ ଆସୁଥିବ କିଛି ଫଲ୍ଟ ହେଲା ଏଇଟା ସବୁ ଏଇଟା ଏଇ ବ୍ରେଦର୍ଟା ସେଇ ଟ୍ୟାଙ୍କ ଏଇଟା ଖରାପ ହେଇଯାଇଛି ବୋଧେ ସାର୍, ପୁରା ଖରାପ ହେଇଯାଇଛି, ହଁ ଏଇଟା ଫେର ଇଏ ବାଗା ହବ ସେଟାକୁ ଫେର ତାକୁ, ଆଉ ଏଇଟା ଆଉ ହଉନି, ଏଇଟା ନୂଆ ଫେର ଆସିବ ଆଉ ତାକୁ ହିଟ୍ କଲେ ବି ହଉନି, ଏଇଟା ହେଡ଼ ସାର୍ ଉପର ହେଡ଼ ଲୋୟର ଏଇଟା କ'ଣ ରେଡିଏଟର ରେଡିଏଟର ଏଇଟା ହେଡ଼ ରହିଲା, ତାପରେ ଇଏ କନଜର୍ଭେଟର ଦେଖିଲ, ବୁକ ଥ୍ରିଲେ ଦେଖିଲ, ଏକ୍ସପାନ୍ସନ୍ ବେଲ ଗୋଟେ ସିଟ୍ ରହିଛି, ତାପରେ ରହିଲା ଏନ୍ସିଟି ନ୍ୟୁଟ୍ରାଲ୍ ସିଟି, ଗୋଟେ ନ୍ୟୁଟ୍ରାଲ୍ ସିଟିରେ କ'ଣ ସାର୍ ନ୍ୟୁଟ୍ରାଲ୍ ସିଟ୍ ମାନେ ନ୍ୟୁଟ୍ରାଲ୍ କେତେ କରେଣ୍ଟ ଫ୍ଲୋ ହେଲା, ସେଥିପାଇଁ ସିଟି ଗୋଟେ ଲଗେଇଥିବେ, ତାକୁ ଗୋଟେ ଅଛି କ'ଣ ରେଷ୍ଟ୍ରିକ୍ଟେଡ୍ ଆର୍ଟ ଫୋଲ୍ଡର ଜାଣିଛୁ ସେଟାକୁ ପାଇଁ ପ୍ରୋଟେକ୍ସନ୍ ପାଇଁ ଗୋଟେ ମର୍ଚ୍ଚ ପାଇଁ ପ୍ରୋଟେକ୍ସନ୍ ଜାଣିଛୁ, ତାପରେ ଦେଖ ବୁସିଂ ଦେଖିଲ ବୁସିଂ କରୁଛୁ, ତାପରେ ବୁସିଂରେ ଗୋଟେ ସିଟି ବି ଲାଗିଛି, ବୁସିଂ ସିଟି ଗୋଟେ ଟେମ୍ପରେଚର୍ଟା ସାର୍ ମାନେ 8 to 100 ଅଛି ସାର୍, 100 90 90 ଅଛି, ଦେଖିଲେ ଏଇଠି ଅଛି ଦେଖ 40 2 4 5 6 48 46 47 ଅଛି, ହଁ ଟେମ୍ପରେଚର୍ଟା ଏଇଟା ଆ ଉପରୁ ଯିବନି, ହଁ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ସେଫ୍, ଆମ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ସେଫ୍, କିନ୍ତୁ ତମେ କଲିଂ ତମେ ନାହିଁ, ତମେ ଛୁଇଁ ପାରିବ ନା, କିନ୍ତୁ ତା ୱାଇଣ୍ଡିଂ ଡାଇଗ୍ରାମ୍ ସବୁ ଅଛି, କେବଳ କୁଆଡ଼େ କ'ଣ ସବୁ ଦେଖିଛି, ତା ସେଟିଂ ସେଟିଂ ସବୁ ଦେଖିବା, ମାନେ ଅଏଲ୍ ସାମ୍ପୁଲ୍ ଚେକ୍ କରିବା ପାଇଁ ଆମର ଅଛି, ଏଇଟା ଆମର ଅଏଲ୍ ଫିଲ୍ଟରେସନ୍ ପାଇଁ ଦୁଇଟା ଅଛି, କୁଲିଂ ସିଷ୍ଟମ୍ ମେଥଡ଼ ଅଛି, ଗୋଟେ ଅଏଲ୍ ଫୋର୍ସ ଏୟାର୍ ଫୋର୍ସ ଅଏଲ୍ ନ୍ୟାଚୁରାଲ୍ ଏୟାର୍ ନ୍ୟାଚୁରାଲ୍ ବିଭିନ୍ନ ପ୍ରକାର ଅଛି, ଏଇଟା ଆମର ହେଉଛି ମାନେ ନର୍ମାଲ୍ କଣ୍ଡିସନ୍ ଯେତେବେଳେ କ'ଣ ଅଛି ଅଏଲ୍ ନ୍ୟାଚୁରାଲ୍ ଏୟାର୍ ନ୍ୟାଚୁରାଲ୍, ଯେତେବେଳେ ମାନେ ଯଦି ଟେମ୍ପରେଚର୍ ଅଧିକ ହେଲା ତାହେଲେ ଆମକୁ ଫ୍ୟାନ୍ ଲାଗିଛି, ଏୟାର୍ ଫୋର୍ସ ଏୟାର୍କୁ ଫୋର୍ସ କରା ହେଉଛି, ମାନେ ଏଇଟା ଡିଅର୍ ଆଉଟପୁଟ୍ କେତେ କରେଣ୍ଟ ଯାଉଛି, ସିଟି ପିଟି ଭିତରେ ତିନି ବର୍ଷ ମୋତେ କନଫ୍ୟୁଜ୍ ହେଉଥିବ, ନାଇଁ ମାନେ ଦେଖିବାକୁ ଗୋଟେ ଏକା ଭଳିଆ ଷ୍ଟ୍ରକ୍ଚର୍ ଆମର ଗୋଟେ ସାର୍ କହିଲେ ସିଟିର ଦେଖିବ ଯୋଡ଼େ କାନ ପିଟିର ଗୋଟେ କାନ ଦିଆଡ଼ୁ ବାହାରି ଯିବ, ମ୍ୟାଡ଼ାମ୍ ଉପରେ ଛଅ ଆରେଷ୍ଟ କରା ଅଛି, ତାପରେ ଦେଖ କେତେ ଆସିଲା ସାର୍ 220 କେଭି ଆସିଲା, 233 220 କେଭିଟା କ'ଣ ଲାଇନ୍ ଭୋଲ୍ଟେଜ୍ ନା ଫେଜ୍ ସାର୍, ଲାଇନ୍ ଭୋଲ୍ଟେଜ୍ ନା ଫେଜ୍ ଭୋଲ୍ଟେଜ୍, ଲାଇନ୍ ଭୋଲ୍ଟେଜ୍ ଯଦି ଫେଲ୍ ଭୋଲ୍ଟେଜ୍ କରିବା ବାହାରି ଉଠୁଛି, ହଁ
ସାର୍ ଆମର ଯେଉଁ ବ୍ରେକ୍ କରାଯାଉଛି, ଯେଉଁ ପାୱାର କଟ୍ କରାଯାଉଛି, ସେଇଟା ପାୱାର କଟ୍ ଆମେ କରୁନୁ, ସେଇଟା ଡିଷ୍ଟ୍ରିବ୍ୟୁସନ୍ ଆପଣ ଡିସ୍କମ୍ ଡିଷ୍ଟ୍ରିବ୍ୟୁଟର ବ୍ରେକ୍ ସାଉଥକୋ ହଁ ଏଇଟା କାଲିମେଳା ପେଡ଼ଲ ଜେବ୍ରା ପାନ୍ଥର ଏସବୁ ପ୍ରକାର ଅଛି, ଖାଟିଗିରିକେ ବି ଡଗ୍ ଅଛି, ତାପରେ ରାକୁନ୍ ଏଇସବୁ ତା ନାଁ ଅଛି, ଏଇଟା ଆମର ଜେବ୍ରା କଣ୍ଡକ୍ଟର ଜେବ୍ରା କଣ୍ଡକ୍ଟର ଚଉ ଘଣ୍ଟା ହେଉଛି ଆମର ଆଲୁମିନିୟମ କଣ୍ଡକ୍ଟର ଏସିଏସ୍ଆର୍, ଏଇଟା ଏସିଏସ୍ଆର୍ କଣ୍ଡକ୍ଟର ତା ଭିତରେ ପୁରା ଖାଲି ଆଲୁମିନିୟମ ସାର୍, ଟ୍ରିପଲ୍ ଏସି କଣ୍ଡକ୍ଟର ଅଛି, ହେଲା କିଛି ନାହିଁ ସାର୍, ନା ଅଲ୍ ଆଲୁମିନିୟମ ଏଲୋଏ କଣ୍ଡକ୍ଟର ଗୋଟେ ଅଲଗା ଅଛି, ଏଇଟା ଏସିଏସ୍ଆର୍ ଏଇଟା ଜେବ୍ରା କଣ୍ଡକ୍ଟର, ଜେବ୍ରା ଭିତରେ ହେଲା ଚଉ ଘଣ୍ଟା ହେଉଛି ଆଲୁମିନିୟମ ଷ୍ଟାଣ୍ଡ ଆଉ ସାତଟା ହେଉଛି ଜିଆଇ ଗାଲଭାନାଇଜ୍ ଷ୍ଟାଣ୍ଡ ହେଉଛି, ଏଇଟା ମେକାନିକାଲ୍ ସପୋର୍ଟ ପାଇଁ, ତା'ପରେ ପର୍ ଡାଇମିଟର ହେଉଛି 3.3.3 ଲେଖା ହେଇଛି, କେତେ ସାର୍ ଗେଜ୍ କେତେ ସାର୍ ଲେଖା, ତା'ପରେ ଆର କରେଣ୍ଟ ହେଉଛି କେତେ କରେଣ୍ଟ ଆମେ ଆଧୁରି ଇଏ କରିପାରିବା, 510 ଆମ୍ପିୟର 510 ଆମ୍ପିୟର 8 ନ୍ୟୁଟନ ଆଉ ଗୋଟେ ହେଉଛି ବଲ୍ ସକେଟ୍ ଟାଇପ୍, ଆଉ ଯଦି ଟଙ୍ଗ୍ କ୍ଲିଭେଜ୍ ମାନେ ଟଙ୍ଗ୍ ଭଳିଆ ହେଇଥିବ, ଆଉ ଗୋଟେ ଏଇଟା ବଲ୍ ସକେଟ୍ ଦେଖ ମାଟିଯିବ ଦେଖ ଗୋଟେ କାଟି ନେବ କୋଉ ଭଳିଆ ଦେଖ, ଇଏ ଇଏ ରହିଲା ଆ ପଛକୁ ଇଏ ରହିଲା, ଏଇଟା ସକେଟ୍ରେ ପଶିଗଲା ବଲ୍ଟା ଗୋଟେ ଅଛି, ହାତ କାଟିଯିବ ଏଇଟା କ୍ଲିପ୍ ଦିଆ ହେଇଛି ସାର୍, ତାକୁ କ'ଣ କହିଦେ ସାର୍, କେଉଁଟା ଏଇଟା ଡିସ୍କ ଟାଇପ୍ ଇନ୍ସୁଲେଟର, ଡିସ୍କ ଟାଇପ୍ ବଲ୍ ଆଉ ସାର୍ ତାକୁ ଆମର ହଁ ସାର୍ ଆସୁଛି ସାର୍,